ओम नमो भगवते वासुदेवाय अति बड़ी जगन्नाथ दासଙ୍କ ओडिया भागवतर ଏହି ଗଭୀର ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ବିଷୟ ଉପରେ କଥା ହେବାକୁ ଯାଉଛୁ ତାହା ଜୀବନର ସବୁଠୁ ବଡ଼ ପ୍ରଶ୍ନଗୁଡ଼ିକ ମଧ୍ୟରୁ ଗୋଟିଏ। ଭାବନ୍ତୁ ଟିକେ, ଯଦି ଆପଣ ଜାଣିବାକୁ ପାଆନ୍ତି ଯେ ଆପଣଙ୍କ ପାଖରେ ବଞ୍ଚିବା ପାଇଁ ବହୁତ କମ୍ ସମୟ ଅଛି, ତେବେ ସେହି ଶେଷ ମୁହୂର୍ତ୍ତରେ ସବୁଠାରୁ ଶକ୍ତିଶାଳୀ କାମ କ'ଣ ହୋଇପାରେ? ଆଜ୍ଞା, ଆଉ ଆଜିର ଆଲୋଚନାରେ ଆମେ ସେଇ ରହସ୍ୟ ହିଁ ଖୋଜିବା। ଏଠାରେ ସମୟ ଆଉ ଚେତନାର ସମ୍ପର୍କକୁ ନେଇ ବହୁତ ସୁନ୍ଦର ଭାବରେ ବୁଝାଯାଇଛି। ବର୍ଷ ବର୍ଷର କଠୋର ସାଧନା ବଡ଼ ନା ଗୋଟିଏ ମୁହୂର୍ତ୍ତର ସମ୍ପୂର୍ଣ୍ଣ ସମର୍ପଣ? ହଁ, ଆଉ ଏହାର ଗଭୀରତାକୁ ବୁଝିବା ପାଇଁ ଆଲୋଚନାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ନିହାତି ଜରୁରୀ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ସୁକଦେବ ଯୋଗ ଆଉ ନାମ ସଂକୀର୍ତ୍ତନ ଭିତରେ ଗୋଟେ ବହୁତ ଆକର୍ଷଣୀୟ ତୁଳନା କରୁଛନ୍ତି। ଆସନ୍ତୁ ସେହି ପଦଗୁଡ଼ିକୁ ଶୁଣିବା। ଯୋଗ ଅଭ୍ୟାସେ ଯୋଗୀ ଜନେ ଦୀର୍ଘେ ଜୀବନ୍ତି ଯୋଗ ଧ୍ୟାନେ ଯେବେ ସେ କୃଷ୍ଣ ନାମ ମୁଖେ କହନ୍ତି ଏକକୁ ଆରକେ ଦିନ ବଞ୍ଚନ୍ତି କୃଷ୍ଣ ଗାଇ ଅନ୍ତରେ ତାର ପଦଧ୍ୟାୟୀ ଯେ ହରି ନ ବୋଲେ ବଦନେ କି ପ୍ରୟୋଜନ ଯୋଗ ଧ୍ୟାନେ କାଳ ନିର୍ଣ୍ଣୟ ନାହିଁ ତାହିଁ ହେନ୍ ରୂପ ଶୁଣ ମନ ଦେଇ ମୁହୂର୍ତ୍ତ ମାତ୍ରେ କୃଷ୍ଣବାଣୀ ଯେ ଶୁଣେ ଯେ ବା ମୁଖେ ଭଣି ସେ ପ୍ରାଣୀ ଆତ୍ମାକୁ ଉଦ୍ଧାରେ କି ଭାବ ବହୁ ସମ୍ବତ୍ସରେ। ଏଇଟା ତ ବହୁତ ବଡ଼ କଥା। ଗୋଟେ ପଟେ ଯୋଗୀମାନେ ଦୀର୍ଘ ଜୀବନ ପାଉଛନ୍ତି, କିନ୍ତୁ ଗ୍ରନ୍ଥ କହୁଛି ଯଦି ସେଠି ହରିନାମ ନାହିଁ ତେବେ ସେ ଜୀବନର ମୂଲ୍ୟ କ'ଣ? ଆଉ ଅନ୍ୟପଟେ? ହଁ, ଆଉ ଅନ୍ୟପଟେ କୁହାଯାଉଛି ମାତ୍ର ଗୋଟିଏ ମୁହୂର୍ତ୍ତର କୃଷ୍ଣ ସ୍ମରଣ ଆତ୍ମାକୁ ଉଦ୍ଧାର କରିଦିଏ। ଏମିତି କେମିତି ସମ୍ଭବ? ଦେଖନ୍ତୁ, ପ୍ରଶ୍ନଟା ବହୁତ ସ୍ୱାଭାବିକ। ଏହା ପ୍ରକୃତରେ ଗୋଟେ ଗଭୀର ମନୋବୈଜ୍ଞାନିକ ସତ୍ୟ। ଏଠି କ'ଣ କହନ୍ତି, ନିରନ୍ତରତା ତୁଳନାରେ ଉପସ୍ଥିତିର ଗୁଣବତ୍ତାକୁ ଅଧିକ ମହତ୍ତ୍ୱ ଦିଆଯାଇଛି। ଉପସ୍ଥିତିର ଗୁଣବତ୍ତା? ଆଚ୍ଛା। ହଁ, କେଇ ଜଣେ ହୁଏତ ବର୍ଷ ବର୍ଷ ଧରି ଗୋଟେ ଅଭ୍ୟାସ ଯାନ୍ତ୍ରିକ ଭାବେ କରିପାରେ, କିନ୍ତୁ ତାର ମନ ସେଠି ନାହିଁ। କିନ୍ତୁ ଯେତେବେଳେ ଜଣେ ପୁରା ଏକାଗ୍ରତା ଓ ଶ୍ରଦ୍ଧାର ସହିତ ଗୋଟିଏ ମୁହୂର୍ତ୍ତ ପାଇଁ ଭଗବାନଙ୍କ ସହ ଯୋଡ଼ି ହୋଇଯାଏ, ସେହି ମୁହୂର୍ତ୍ତର ତୀବ୍ରତା ବର୍ଷ ବର୍ଷର ସାଧନାକୁ ବି ପାର କରିଯାଏ। ଅର୍ଥାତ୍ ଫୋକସ୍ର କ୍ୱାଲିଟି ହିଁ ପ୍ରକୃତିରେ ଗୁରୁତ୍ୱପୂର୍ଣ୍ଣ। ଏହି କଥାଟା ଶୁଣିବାକୁ ତ ଭଲ ଲାଗୁଛି, କିନ୍ତୁ ଏହାର କିଛି ବାସ୍ତବ ଉଦାହରଣ ଅଛି କି? ନିଶ୍ଚୟ। ଭାଗବତ କେବଳ ଦର୍ଶନ କହି ଅଟକି ଯାଏନି। ଏହାକୁ ଜୀବନ୍ତ କରିବା ପାଇଁ ଗୋଟେ ଚମତ୍କାର କାହାଣୀ ଅଛି, ରାଜା ଖାଟୱାଙ୍ଗଙ୍କ କାହାଣୀ। ଆଚ୍ଛା, ଖଟ୍ୱାଙ୍ଗ ନମେ ରାଜା ଥିଲା। ସ୍ୱର୍ଗେ ଦେବଙ୍କୁ ହିତ କଲା। ରିପୁ ସଂହାରୀ ଦେବ ପାଶେ ମିଳିଲା ଭକ୍ତି ବିଶ୍ୱାସେ ଦେବେ ବୋଇଲେ ମାଗବର ଶୁଣି ବୋଇଲା ନୃପବର ଆୟୁଷ ଅଛଇ ମୋ କେତେ ଦେବେ କହିଲେ ଶାସ୍ତ୍ର ମତେ ମୁହୂର୍ତ୍ତେ ଅଛି ତ ଜୀବନ ତାଣୁଣି ସନ୍ତୋଷ ରାଜନ ତକ୍ଷଣେ ଆସି ମହି ତଳେ ଭାବିଲା ଅକିଞ୍ଚନ ମିଳେ ମୁହୂର୍ତ୍ତେ ନାମ ଉଚ୍ଚାରିଲା ଅନ୍ତେ ସେ ଗୋବିନ୍ଦେ ପଶିଲା। ବାଃ! କିନ୍ତୁ ଏ କାହାଣୀରେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ରାଜାଙ୍କର ପ୍ରତିକ୍ରିୟା। ଯେତେବେଳେ ଦେବତାମାନେ କହିଲେ ଯେ ମାତ୍ର ଗୋଟିଏ ମୁହୂର୍ତ୍ତ ବାକି ଅଛି, ସାଧାରଣ ଲୋକ ତ ଭୟରେ ଭାଙ୍ଗି ପଡ଼ିବ। କିନ୍ତୁ ଏଠି ଲେଖାଅଛି ତାଣୁଣି ସନ୍ତୋଷ ରାଜନ, ରାଜା ସନ୍ତୁଷ୍ଟ ହେଲେ। ଏଇଟା ହିଁ ତ ଜଣେ ଜ୍ଞାନୀର ପରିଚୟ। ରାଜା ଖଟ୍ୱାଙ୍ଗ ବୁଝିଥିଲେ ଯେ ଜୀବନର ମୂଲ୍ୟ ତାର ଲମ୍ବାରେ ନୁହେଁ, ବରଂ ତାର ଉପଯୋଗରେ। ସେ ଦୁଃଖ କରି ସମୟ ନଷ୍ଟ କଲେନି, ବରଂ ସେ ଦେଖିଲେ ଯେ ତାଙ୍କୁ ଗୋଟେ ସ୍ପଷ୍ଟ ସୁଯୋଗ ମିଳିଛି। ସେହି ଗୋଟିଏ ମୁହୂର୍ତ୍ତର ସମ୍ପୂର୍ଣ୍ଣ ସଦୁପଯୋଗ କରିବା ପାଇଁ ସେ ସ୍ଥିର କଲେ। ବାଃ, ସୁଯୋଗର ସ୍ପଷ୍ଟତା! ତେବେ ଖଟ୍ୱାଙ୍ଗଙ୍କୁ ମିଳିଥିଲା ଗୋଟିଏ ମୁହୂର୍ତ୍ତ, ଆଉ ଏବେ ଶୁକଦେବ ଏହି କଥାକୁ ପରୀକ୍ଷିତଙ୍କ ସହ ଯୋଡୁଛନ୍ତି, ଯାହାଙ୍କ ପାଖରେ 7 ଦିନ ଅଛି। ଏବେ 7 ଦିନ ଯାଏ ଜୀବନ ଥିବ ତୋର ଦେହେ, ଏବେ ହରିଙ୍କି ଆଶ୍ରୟ କର, କର୍ଣ୍ଣେ ଶୁଣ ମୁଖେ ଉଚ୍ଚାର, ଯେ ଅନ୍ତଃକାଳେ କୃଷ୍ଣ ବାଣୀ ମୁଖେ ଉଚ୍ଚାରେ କର୍ଣ୍ଣେ ଶୁଣି। ତାହାର ମୃତ୍ୟୁ ଭୟ ନୁହେଁ, ଦାରାତନୟ ନିଜ ଦେହେ, ଯେତେ ବିଷୟ ଆତ୍ମା ଭେଦି, ଅସଙ୍ଗ ଶସ୍ତ୍ରେ ତାହା ଛେଦି, ବେଗେ ସେ ପଶେ କୃଷ୍ଣ ଭାବେ, ଶୁଣ କହିବା ତୋତେ ଏବେ। ଏଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। କେହି ଭାବିପାରନ୍ତି କି ଏଇଟା ଗୋଟେ ସର୍ଟକଟ୍, ଜୀବନସାରା ଯାହା ଇଚ୍ଛା କର ଆଉ ଶେଷରେ ଖାଲି ହରିନାମ ନେଇଗଲେ ମୁକ୍ତି ମିଳିଯିବ। ଭଲ ପ୍ରଶ୍ନଟିଏ। କିନ୍ତୁ ଏଠି ଅସଙ୍ଗ ଶସ୍ତ୍ରେ ତାହା ଛେଦି କଥାଟା ମୋତେ ଲାଗୁଛି ଏହା କେବଳ ନାମ ନେବାଠାରୁ ବହୁତ ଅଧିକ, ନୁହେଁ କି?
ନା ନା, ଏକଦମ ଠିକ୍ କହିଲେ। ଏହା କୌଣସି ସର୍ଟକଟ୍ ନୁହେଁ। ଏହା ଗୋଟେ ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ପରିବର୍ତ୍ତନର ପ୍ରକ୍ରିୟା। ଅସଙ୍ଗ ଶସ୍ତ୍ର ମାନେ ବୈରାଗ୍ୟ ରୂପକ ଅସ୍ତ୍ରରେ ନିଜର ସବୁଠୁ ଗଭୀର ଆସକ୍ତି, ପରିବାର, ସମ୍ପତ୍ତି, ଏପରିକି ନିଜ ଦେହ ପ୍ରତି ଥିବା ମୋହକୁ ଟେପ କାଟିବାକୁ ପଡ଼ିବ। ଏହା ଏକ ପ୍ରକାର ମାନସିକ ଅସ୍ତ୍ରୋପଚାର ଭଳି। ଯେତେବେଳେ ଏ ବନ୍ଧନଗୁଡ଼ିକ ଛିନ୍ନ ହୁଏ, ସେତେବେଳେ ଯାଇ ମନ ଭୟମୁକ୍ତ ହୋଇ ଭଗବାନଙ୍କଠାରେ ସ୍ଥିର ହୁଏ। ଆଚ୍ଛା, ତେବେ ନାମସ୍ମରଣ ହେଉଛି ବାହ୍ୟ କ୍ରିୟା, କିନ୍ତୁ ମୋହ ତ୍ୟାଗ ହେଉଛି ଆଭ୍ୟନ୍ତରୀଣ ସତ୍ୟତା। ଏକଦମ, ଯାହା ବିନା ପ୍ରଥମଟି ଅସମ୍ପୂର୍ଣ୍ଣ। ତେବେ ଏହି ଆଭ୍ୟନ୍ତରୀଣ କାମ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ପଦ୍ଧତି ଅଛି କି? ମୋତେ ଲାଗୁଛି ପରବର୍ତ୍ତୀ ପଦଗୁଡ଼ିକରେ ଗୋଟେ ପୁରା ଗାଇଡ୍ ଦିଆଯାଇଛି। ଯିଏ ପ୍ରାଣୀ ଅନ୍ତକାଳ ଜାଣି, ଆତ୍ମରାହିତ ମନେ ଗୁଣି, ଘରୁ ବାହାର ହୋଇ ଜାନେ ତପ ଆଚରେ ଘୋର ବନେ, ସ୍ନହାନ ସାରି ତୀର୍ଥ ଜଳେ ଆସନେ ବସିବ ନିଶ୍ଚଳେ, ଏକାନ୍ତେ ଯେ ବିଧି ଆସନେ ପ୍ରଥମ ଆଶ୍ରମ ଲକ୍ଷଣେ, ଅଭ୍ୟାସ କରି ଶୁଦ୍ଧ ମନେ ତ୍ରିଭୃତ ବ୍ରହ୍ମ ସୁମରଣେ, ପ୍ରାଣ ପବନ ଯୋଗେ ରୁନ୍ଧି ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ, ବୁଦ୍ଧି ସାରଥି ଆଶ୍ରେ କରି ବିଷୟ ସମୂହ ସଂହରି, କର୍ମେ ଚଞ୍ଚଳ ମନ ବଳେ ନିରୋପି କୃଷ୍ଣ ପାଦତଳେ, ତାର ଶରୀର ଅବୟବେ ଚିନ୍ତିବ ଏକେ ଏକେ ଭାବେ, ମନକୁ ନିର୍ବିଷୟ କରି ସକଳ ଚିନ୍ତା ପରିହରି, ମନ ପ୍ରସନ୍ନ ଯେତେବେଳେ ଜ୍ଞାନ ପ୍ରସରେ ସୁନିଶ୍ଚଳେ, ସ୍ୱଭାବେ ମନ ଦୁଷ୍ଟପଣେ ଆବୃତ ରଜ ତମ ଗୁଣେ, ଏଣୁ ଧାରଣା ଆଶ୍ରୟ କରି ମନର ମଳ ଅପହରି, ଏମନ୍ତ ଯୁଗର ଧାରଣା ଯୋଗୀଙ୍କ ଭକ୍ତି ଲକ୍ଷଣ, ଯେ ଭକ୍ତି ଧାରଣାର ବଳେ ଯୋଗ ପ୍ରାପ୍ତ ଅଳ୍ପ କାଳେ, ବିଷୟ ଦେଖଇ ମଙ୍ଗଳ କୃଷ୍ଣେ କରଇ ସର୍ବମେଳ। ଏଇଟା ତ ପୁରା ଗୋଟେ ରୋଡ୍ ମ୍ୟାପ୍ ଭଳି ଲାଗୁଛି, କିନ୍ତୁ ଟିକେ ଜଟିଳ ବି। ଆମେ ଏହାକୁ ଟିକେ ସହଜ କରି ବୁଝିପାରିବା କି? ଏହାର ମୁଖ୍ୟ ପର୍ଯ୍ୟାୟଗୁଡ଼ିକ କ'ଣ? ହଁ, ନିଶ୍ଚୟ। ଏହାକୁ ଆମେ ଏକ ପ୍ରକାର କ'ଣ କହନ୍ତି ମାଇଣ୍ଡଫୁଲ୍ ଡିପାର୍ଚର ବା ସଚେତନ ବିଦାୟର ଫ୍ରେମୱାର୍କ କହିପାରିବା। ଦେଖନ୍ତୁ, ପ୍ରଥମେ ହେଲା ଗୃହତ୍ୟାଗ। ଏହା କେବଳ ଘର ଛାଡ଼ିବା ନୁହେଁ, ମାନସିକ ସ୍ତରରେ ଦୈନନ୍ଦିନ ଆସକ୍ତିରୁ ଲଗ୍ ଆଉଟ୍ କରିବା। ଆଚ୍ଛା। ଦ୍ୱିତୀୟରେ ଶୁଦ୍ଧି ଓ ଆସନ, ତୀର୍ଥ ଜଳରେ ସ୍ନାନ ଆଉ ଗୋଟେ ସ୍ଥିର ଆସନରେ ବସିବା। ଏହା ମନକୁ ସ୍ଥିର କରେ। ତାପରେ ପ୍ରାଣାୟାମ ଆଉ ଇନ୍ଦ୍ରିୟ ସଂଯମ, ମାନେ ମନ ପାଇଁ ଗୋଟେ ଫୋକସ୍ ମୋଡ୍ ଅନ୍ କରିବା ଭଳି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଧାରଣା। ଏଇଟା ହେଉଛି ସେଇ ଚଞ୍ଚଳ ମନକୁ ପୁରାପୁରି ଗୋଟିଏ ଜାଗାରେ, ଅର୍ଥାତ୍ କୃଷ୍ଣଙ୍କ ପାଦ ତଳେ ସ୍ଥିର କରିବା। ଏଥିରେ ମନର ସ୍ୱଭାବ ବିଷୟରେ ଯେଉଁ କଥା କୁହାଯାଇଛି, ଯେ ସେ ରଜ ଆଉ ତମ ଗୁଣରେ ଆବୃତ, ସେଥିପାଇଁ ଚଞ୍ଚଳ। ତେବେ ଏହି ଧାରଣା ଅଭ୍ୟାସ କ'ଣ ସେହି ମଇଳାକୁ ସଫା କରିବାର ଉପାୟ? ଏକଦମ ଠିକ୍ ଧରିଛନ୍ତି। ମନର ସେଇ ଆବର୍ଜନାକୁ ସଫା କରିବାର ପ୍ରକ୍ରିୟା ହିଁ ହେଉଛି ଧାରଣା। ଯେତେବେଳେ ଏହି ଧାରଣା ଭକ୍ତି ସହିତ ମିଶିଯାଏ, ସେତେବେଳେ ତାହା ଭକ୍ତି ଲକ୍ଷଣଯୁକ୍ତ ଯୋଗ ହୋଇଯାଏ। ଆଉ ସେହି ସ୍ଥିତିରେ ସାଧକ ପାଇଁ ସବୁକିଛି ମଙ୍ଗଳମୟ ଦେଖାଯାଏ, କାରଣ ସେ ସବୁକୁ କୃଷ୍ଣଙ୍କ ସହ ଯୋଡ଼ି ଦେଇଥାଏ। ଆଉ ତା ପାଇଁ ମୃତ୍ୟୁ ଆଉ ଭୟର କାରଣ ହୋଇ ରହେ ନାହିଁ। ସତରେ ଏତେ ଗଭୀର ଜ୍ଞାନ ଶୁଣିବା ପରେ ରାଜା ପରୀକ୍ଷିତଙ୍କ ମନରେ ତ ନିଶ୍ଚୟ କିଛି ପ୍ରଶ୍ନ ଆସିଥିବ। ଏମନ୍ତ ସୁକମୁଖୁ ଶୁଣି ବୋଲେ ପାଣ୍ଡବ ଚୂଡ଼ାମଣି। ହଁ, ଏହି ଅମୃତମୟ ଜ୍ଞାନ ଶୁଣିବା ପରେ ପାଣ୍ଡବ ବଂଶର ଶ୍ରେଷ୍ଠ ରାଜା ପରୀକ୍ଷିତ କିଛି କହିବାକୁ ଆରମ୍ଭ କରୁଛନ୍ତି। ସେ କ'ଣ ପଚାରିଲେ, ସେଇଠୁ ହିଁ ଆମର ଆଗାମୀ ଆଲୋଚନା ଆରମ୍ଭ ହେବ। ତେବେ ଆଜିର ଆଲୋଚନାରୁ ମୋତେ ଲାଗୁଛି ଦୁଇଟା କଥା ବହୁତ ସ୍ପଷ୍ଟ ହେଲା। ପ୍ରଥମତଃ, ଅଭ୍ୟାସର ପରିମାଣଠାରୁ ଚେତନାର ଗୁଣବତ୍ତା ଅଧିକ ମହତ୍ତ୍ୱପୂର୍ଣ୍ଣ। ନିଶ୍ଚିତ। ଆଉ ଦ୍ୱିତୀୟରେ, ଜୀବନର ଶେଷ ସମୟ ପାଇଁ ପ୍ରସ୍ତୁତିଟା କେବଳ ବାହ୍ୟ କ୍ରିୟା ନୁହେଁ, ଏହା ଏକ ଗଭୀର ଆଭ୍ୟନ୍ତରୀଣ ପରିବର୍ତ୍ତନ। ହଁ, ଆଉ ଏହା ଆମ ପାଇଁ ଚିନ୍ତା କରିବାକୁ ଗୋଟେ ବଡ଼ ବିଷୟ ଛାଡ଼ି ଯାଉଛି। କ'ଣ? ଦେଖନ୍ତୁ, ଗ୍ରନ୍ଥରେ ଏଇସବୁ ପ୍ରକ୍ରିୟା ଜୀବନର ଶେଷ ସମୟ ପାଇଁ ଦିଆଯାଇଛି। କିନ୍ତୁ ଭାବିବା କଥା ଯେ ଯଦି ଏହି ଅଭ୍ୟାସଗୁଡ଼ିକ, ଯେମିତି ମୋହ ତ୍ୟାଗ କରିବା, ମନକୁ ଏକାଗ୍ର କରିବା, ଏସବୁ କେବଳ ଶେଷ ମୁହୂର୍ତ୍ତ ପାଇଁ ନ ରଖି ଆମେ ପ୍ରତିଦିନ ଆମ ଜୀବନରେ ସାମିଲ କରିବା, ତେବେ ଆମର ବଞ୍ଚିବାର ଅନୁଭୂତି କେତେ ଗଭୀର ଆଉ ସୁନ୍ଦର ହୋଇଯିବ, ନୁହେଁ କି? ଏକଦମ। ବାସ୍ତବରେ ଏକ ଚମତ୍କାର ପ୍ରଶ୍ନ। ଯଦି ଆଜିର ଏହି ଆଲୋଚନା ଆପଣଙ୍କୁ କୌଣସି ସ୍ତରରେ ସ୍ପର୍ଶ କରିଛି, ତେବେ କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ ନିଶ୍ଚୟ ଲେଖନ୍ତୁ। ଭାଗବତର ଏହି ଜ୍ଞାନଯାତ୍ରାରେ
ଆମ ସହ ଆଗକୁ ବଢ଼ିବା ପାଇଁ ଆମର ପରବର୍ତ୍ତୀ ଆଲୋଚନାକୁ ନିଶ୍ଚୟ ଶୁଣନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଆପଣ ଶୁଣୁଛନ୍ତି ରେଡିଓ ତୋଷାଳୀ, ଆମ ମାଟିର ସ୍ୱର।